ଆଜି ଥିଲା ରବିବାର, ପଖାଳକୁ ଅଣ୍ଡା କଷା। ମାମା, କଣ ଭାବୁଛୁ? ଆଜି ରବିବାର ପା। ଆଜି ଅଣ୍ଡା ତରକାରୀ କଣ ଖାଇବା? ହଉ, ଜାଣିବୁ। ନେ ମାମା, ଅଣ୍ଡା ତରକାରୀ କରିଦେ, ମୁଁ ଖାଇବି। ହଉ, କରିଦେବା। ଏଠି ଅଣ୍ଡା ଦେଲି ସିଝେଇ, ଲୁଣ ପକେଇଦେଲି। ଲୁଣ ପକେଇ ଦେଇ ସାରିଲା ପରେ ମସଲା ଦେଲି କାଟି। ମସଲା କାଟି ସାରିଲା ପରେ ମସଲାକୁ ଦେଲି। ମସଲା ବାଟି ଦେଇକି ତାପରେ ଦେଖନ୍ତୁ, ଖରା ପାଗ ହେଇଯାଇଛି ଆଜି, ବର୍ଷା ପାଗ କମିଯାଇଛି। ତାପରେ ଦେଖନ୍ତୁ, ଆମର ଅଣ୍ଡା ହେଇଛି ବୋଲି ବିଲେଇ କିନ୍ତୁ କଟାସ ଭଳିଆ ଚାହିଁକି ରହିଛି। ଏଠି ତେଲ ଗରମ କରି ଅଣ୍ଡାକୁ ଭାଜି ନେଲି। ଅଣ୍ଡା ଭାଜି ଦେଇ ସାରିଲା ପରେ, ଏଠି ଅଣ୍ଡା ଭାଜି ନେଲି। ଭାଜି ନେଲା ପରେ ତାକୁ ଭଲସେ ଭାଜି ଦେଇ ଏଠି ଅଣ୍ଡା ଆଳୁ ଭଜା ହେଇଗଲା। ତାପରେ ଗୋଟେ ଖାଲି କଡ଼େଇ ନେଲି। କଡ଼େଇରେ ଜିରା, ତେଜପତ୍ର ପକେଇଦେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କରି ସାରିଲା ପରେ ମସଲାକୁ ଓଜାରିଲି। ମସଲାକୁ ଘାଣ୍ଟି ଦେଇକି, ମସଲା ଘାଣ୍ଟି ଦେଇକି ତାପରେ ଜିରା ଗୁଣ୍ଡ, ଗରମ ମସଲା, ଚିକେନ ମସଲା ପକେଇ ତାକୁ ଭଲସେ କଷିଲି। ଭଲସେ କଷି ସାରିଲେ ଦେଖନ୍ତୁ, ମସଲା ଭଲସେ ଭାଜି ହେଇଗଲାଣି। ମସଲା ଭାଜି ହେଇଗଲା ପରେ ତାକୁ ଅଣ୍ଡା ଆଳୁକୁ ପକେଇ ଦେଇ, ଅଣ୍ଡାକୁ ଆଳୁକୁ ମସଲାରେ ଭଲସେ ମିକ୍ସ କରିଦେଲି। ତାପରେ ଅଣ୍ଡା ଆଳୁ କଷା ହେଇଗଲା ରେଡ଼ି। ଅଣ୍ଡା ଆଳୁ କଷା, ଅଣ୍ଡାରେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଅଣ୍ଡା କଷା ହେଇଗଲା ରେଡ଼ି। ତରକାରୀ ହେଲା ନାହିଁ, କାହିଁକିନା ମୋ ପୁଅର ଫରମାଇଶ।